ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ଏଭଳି ସ୍ୱପ୍ନ ନେଇ ହାତରେ ଖଡ଼ି ସିଲଟ ଧରି ବିଦ୍ୟାଳୟକୁ ଯାଆନ୍ତି ଛୋଟ ଛୋଟ ପିଲା। ଆଉ ଯେବେ ପାଠ ପଢ଼ିବାକୁ ସାମର୍ଥ୍ୟ ନଥାଏ ସେତେବେଳେ ସେ ବଞ୍ଚିବାକୁ ସଂଘର୍ଷ କରେ। ଯେଉଁ ବୟସରେ ହାତରେ ଖଡ଼ି ସିଲଟ ଧରି ପାଠ ପଢ଼ିବା କଥା ସେ ବୟସରେ ଖଣ୍ଡିଏ ଶୁଖିଲା ରୁଟି, ମୁଠାଏ ତତଲା ଭାତ ପାଇଁ ଦିନରାତି ସଂଗ୍ରାମ କରେ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି 6 ବର୍ଷର ଛୋଟ ପିଲା ରାମୁ, ଯେ ଦୁନିଆ କ'ଣ ଭଲ ଭାବରେ ଜାଣିନି, କିନ୍ତୁ ଏ ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ନୁକୁରା ବାଳ ଫରଫର ହୋଇ ଉଡ଼ୁଛି, ପାଦରେ ଚପଲ ନାହିଁ, ଆଉ କାନ୍ଧରେ ରଙ୍ଗ ବେରଙ୍ଗ ଭଳି ଭଳିକି ଭଳି ବେଲୁନ। ଆମେ ଦେଖୁଛୁ ବନ୍ଦର ନଗରୀ ପାରାଦୀପର ବିଶ୍ୱକର୍ମା ପୂଜା ସମୟର ଦୃଶ୍ୟ, ଯେଉଁଠି 6 ବର୍ଷ ରାମୁ ତା ଶୁଖିଲା କଣ୍ଠରେ କହୁଥିଲା ବେଲୁନ ନେବ ବେଲୁନ। ବେଲୁନ ଦିଟା ବିକ୍ରି କରିବା ପାଇଁ ତଣ୍ଟି ଫଟାଇ ଚିତ୍କାର କରୁଥିଲା ସେ। ସମସ୍ତେ ଏ ଦୃଶ୍ୟକୁ ଦେଖିଥିଲେ, କିନ୍ତୁ କେହି କିଛି ନ କହି ଚାଲି ଯାଇଥିଲେ। ଛୋଟ ପିଲା ଏବଂ 8-9 ଜଣ ପିଲା ହେବେ, ଛୋଟ ପିଲା ଯେଉଁମାନଙ୍କର ବୟସ ହେଉଛି 7 ବର୍ଷରୁ 13 ବର୍ଷ ଭିତରେ, ଯେଉଁ ଛୋଟ ଶିଶୁଟିଏ ସେ ବେଲୁନ ବିକ୍ରୟ କରୁଛି ନିଜର ପେଟ ପାଇଁ, ଯେଉଁ ଶିଶୁଟିଏ ସେଇ ବୟସରେ ଯେଉଁଟି ଯେଉଁ ହାତରେ ଖଡ଼ି ସିଲଟ ଧରିବା କଥା ସିଏ ହାତରେ ବେଲୁଣ ବିକୁଛି, ଯେଉଁ ହାତରେ ଖେଳଣା ଧରି ଖେଳିବା କଥା ସିଏ ହାତରେ ସେ ବେଲୁଣ ବିକୁଛି। ଏ ପ୍ରଗତିର ମୁଖଶାଳା ପାରାଦୀପରେ, ଏଥିପ୍ରତି କାହାର ଧ୍ୟାନ ନାହିଁ? ଏଠି କ'ଣ ସମାଜର ସଚେତନତା ରହିବା ଦରକାର। ଆଜି ପାରାଦୀପ ବିରାଟ ବଡ଼ ଯେଉଁ ଗୋଟେ ମେଜର ପୋର୍ଟ କୁହାହେଉଛି, ପ୍ରଗତିର ମୁଖଶାଳା କୁହାହେଉଛି, ଏ ପାରାଦୀପ ବନ୍ଦର ତରଫରୁ ମଧ୍ୟ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଅନୁରୋଧ କରୁଛି, ସ୍ୱତନ୍ତ୍ର ଭାବରେ ଥଇଥାନର ବ୍ୟବସ୍ଥା ସହିତ ସେମାନଙ୍କର ଶିକ୍ଷା ପ୍ରଣାଳୀକୁ ମଧ୍ୟ ତ୍ୱରାନ୍ୱିତ କରାଯାଉ। ଏଇଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସର୍ବଶିକ୍ଷା ଅଭିଯାନ? କେଉଁଠି ଲୁଚିଗଲା ସଭିଏ ପଢ଼ିବା ସଭିଏ ବଢ଼ିବା ଭଳି ନାରା? ଖାଲି ଦେଖିବାକୁ ବାକି ରହିଲା କେବେ ରାମୁ ବେଲୁନ ବିକା ଛାଡ଼ି ସ୍କୁଲ ଯିବ, ଆଉ ଏକ ସୁନ୍ଦର ଦୁନିଆରେ ବଞ୍ଚିବା ଶିଖିବ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।